ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପୋହା। ସେଥିପାଇଁ ବିଭିନ୍ନ ପ୍ରକାର ଭେଜିଟେବଲ୍ସ ନେଇକି ଦେଖିପାରୁଥିବେ ଆପଣମାନେ। ଗୋଟେ ଯାହା ଭେଜିଟେବଲ୍ ଆଭେଲେବଲ୍ ଥାଏ। ଫୁଟଣ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଏସବୁ ନେଇକି ଆମେ ପକାଇ ସାରିଲା ପରେ ସେଥିରେ ପିଆଜ ପକାଇବା। ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଯଦି ଆପଣଙ୍କ ବାଦାମ ଥିବ ବାଦାମ ପକାଇବେ। ଯେହେତୁ ବାଦାମ ଆଭେଲେବଲ୍ ନଥିଲା ତ ମୁଁ କିଛି କାଟି ପକାଇଥିଲି। ତାକୁ ପକାଇକି କିଛି ଫ୍ରାଏ କରିସାରିଲା ପରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ପିଆଜ ଟିକେ ଫ୍ରାଏ କଲା ପରେ ଆମେ ରଖିଥିବା ଗାଜର ଏବଂ ବିଟ୍ ପକାଇବା। ଯଦି ଆପଣ ଗାଜର ବିଟ୍ ଖାଉନଥିବେ ତ ଆପଣ ଗାଜର ବିଟ୍ କଦୁକସ୍ କରିପାରିବେ। ଏଠି କିନ୍ତୁ ମୁଁ କଦୁକସ୍ କରିନି, ସେମିତି ଫ୍ରାଏ କରିଦିଏ। ତାପରେ ସେ ଟିକେ ହାଲକା ଫ୍ରାଏ ସାରିଲା ପରେ ବାକି ସବୁ ପରିବା ଆମେ ପକାଇ ପାରିବା, ଆଡ଼୍ କରିପାରିବା। ଦେନ୍ ହଳଦୀ ଲୁଣ ଆଡ଼୍ କରି ଟିକେ କଷା କରି ତାକୁ ସ୍ମେଲ୍ ଗଲା ପରେ ଆମେ ତାକୁ କିଛି ସମୟ ଘୋଡ଼େଇବା। ଟିକେ ମ୍ୟାଗି ମସଲା ଟିକେ ଭଲ ସ୍ମେଲ୍ ଆସିବା ପାଇଁ ଟିକେ ସମୟ ତାକୁ ତାକୁ ମିଶାଇକି ଘୋଡ଼େଇବା ପରେ ହାଲକା ସିଝିବା ପାଇଁ ଆପଣ ଧନିଆ ପତ୍ର ଆଡ଼୍ କରିଥିଲି। ତାପରେ ସିଝିବା ମଧ୍ୟରେ ମୁଁ ଚୁଡ଼ାକୁ ଧୋଇ ଦେଇଥିଲି ରଖିଥିବା ଚୁଡ଼ାକୁ ଆଡ଼୍ କରିଥିଲି। ଆଡ଼୍ କରିସାରିଲା ପରେ ତାକୁ ସେଥିରେ ଲୁଣ କିଛି ଚିନି ଆଡ଼୍ କରିଥିଲି। ଟେଷ୍ଟ ଟିକେ ମାନେ ଫ୍ଲେଭର୍ ଭଲ ଆସିବା ପାଇଁ। ତାପରେ କିଛି ମ୍ୟାଗି ମସଲା ଆଡ଼୍ କରିଥିଲି। ମ୍ୟାଗି ମସଲା ଆଡ଼୍ କରିସାରିଲା ପରେ ତାକୁ ଧୋଇ ଦେଇଥିଲି ମୁଁ ସ୍ମେଲ୍ ଆସିବା ପାଇଁ। ମ୍ୟାଗି ମସଲା ସ୍ମେଲ୍ ଆସିବା ପାଇଁ ତାକୁ ହିସାବରେ ଆପଣ ଆଡ଼୍ କରିପାରିବେ। ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ଏନ୍ଜୟ କରିପାରିବେ।